ଦୀପାବଳିରେ ରହିଛି ଦୀପର ସ୍ୱତନ୍ତ୍ର ସ୍ଥାନ। ଆଧୁନିକ ଯୁଗରେ ବି ମାଟି ଦୀପର ରହିଛି ଢେର ଚାହିଦା। ଗ୍ରାହକଙ୍କ ରୁଚିକୁ ନେଇ ବଜାରରେ ବି ମିଳୁଛି ଭଳିକି ଭଳି ଡିଜାଇନ୍ର ଦୀପ। ଆଉ ଏହାକୁ ଏବେ ପ୍ରସ୍ତୁତ କରିବାକୁ ଆଗକୁ ଆସିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜଧାନୀର ଗୃହିଣୀମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଦୀପ ତିଆରି କରିଥିବା ବେଳେ ଏହାକୁ ବିଭିନ୍ନ ରଙ୍ଗରେ ସଜାଇଛନ୍ତି। ଏମାନଙ୍କର ହାତ ତିଆରି ଦୀପର ବଜାରରେ ମଧ୍ୟ ବେଶ ଡିମାଣ୍ଡ ରହିଛି। ମାର୍କେଟ ଅପେକ୍ଷା ଆମେ ଟିକେ କମ୍ ଦାମରେ ଦେଉଛୁ, ଭଲ ଡିଜାଇନ୍ ବି କରୁଛୁ, ତାପରେ ଲୋକଙ୍କର ଭଲ ବି ପସନ୍ଦ ଆସୁଛି, ଏଠୁ ଭଲ ମାଲ ବି ଉଠାଉଛନ୍ତି, ଆସିକି ନେଇକି ଜିନିଷ ଯାଉଛନ୍ତି। ଦୀପ ଦୀପ ହାତୀ ଚିତ୍ର ଉପରେ ଦୀପ କରୁଛୁ, ଦୀପଟାକୁ ନିଜେ ପଲିସ୍ କରିକି ନିଜେ ବି ପଲିସ୍ ରଙ୍ଗଟା ବି ଦେଉଛୁ। ବହୁତ ସୁନ୍ଦର ହେଇଛି, ଆଉ ବହୁତ ଡିଫରେଣ୍ଟ ତରିକାର ଦୀପ ଅଛି ମିଳୁଛି, ସେଥିପାଇଁ ଆମେ ଏଇଠୁ ଦେଖୁଛୁ ନେବା ପାଇଁ। ପ୍ରାଇସ୍ ବି ବହୁତ ଭଲରେ ଦେଉଛନ୍ତି। ବଜାରରେ ମିଳୁଥିବା ମାଟି ଦୀପଠାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଦୀପ କେବଳ ସୁନ୍ଦର ନୁହେଁ, ବରଂ ବଜାରଠାରୁ ଏହାର ଦାମ ବି କମ୍। ଦୀପ ଧୂପ ଏବଂ ଭୋଗ ସାମଗ୍ରୀ ପ୍ରସ୍ତୁତ କରୁଥିବା ଗାଢ଼କଣର ଉଜ୍ଜଳା ମହାସଂଘର ସଦସ୍ୟମାନେ ଦୀପାବଳି ପାଇଁ ଦୀପ ଉପରେ ଫୋକସ୍ କରିଛନ୍ତି। ମିଶନ ଶକ୍ତି ବି ଏମାନଙ୍କୁ ଆର୍ଥିକ ସହଯୋଗ ଦେଇଛି। ଏବେ ଯେହେତୁ ଦୀପାବଳି ପଡ଼ିଛି, ଦୀପାବଳି ପାଇଁ ଆମେ ବର୍ତ୍ତମାନ ମୋର ମା ଭଉଣୀମାନେ ସମସ୍ତେ ମିଶିକିରି ବିଭିନ୍ନ ପ୍ରକାର ଦୀପ, ଫ୍ୟାନ୍ସି ଦୀପ ସବୁ ତିଆରି କରୁଛନ୍ତି। ଘିଅ ଦୀପଠୁ ଆରମ୍ଭ କରିକି କ୍ୟାଣ୍ଡେଲ ଦୀପ, ବିଭିନ୍ନ ପ୍ରକାର ଦୀପ ସବୁ ତିଆରି କରୁଛନ୍ତି। ଆମେ ଦୀପ ଠାରୁ ଆରମ୍ଭ କରି ସବୁ ଜିନିଷ ତିଆରି କରୁଛୁ। ଆଉ ଆମର ଏବେ ହେଉଛି ଦୀପାବଳି, ଦୀପାବଳି ଆମର ବହୁତ ଦୀପ ବିକ୍ରି, ବିଭିନ୍ନ ପ୍ରକାର ଦୀପ ଆମର ବିକ୍ରି ହେଉଛି। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ନିଜେ ଆର୍ଥିକ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ପରିବାର ଏବଂ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।